ଆପଣ ପରିଚୟ ଦେବେ ତିନି ଥର ହେଇକି ଏଇଟା ଚତୁର୍ଥ ଥର ଆପଣ ମାନେ ବସିଲେ ସରକାର ଆପଣଙ୍କୁ ମଣ୍ଡେଇ ବୁଲେଇ ପଠେଇ ଦେଉଛନ୍ତି ଏଥର କଣ ହରାକ କେତେ ଚାଲିବ? ମୋ ନା ଗୀତାଞ୍ଜଳି ବେହେରା ମୁଁ ଯାଜପୁରରୁ ଆସିଛି। ଆସିଲୁଣି ତ ବହୁତ ଥର କହିଲୁଣି ବି ବହୁତ ଥର ସରକାରକୁ କାହିଁକି ତା କାନରେ ପଶୁନି ଆମେ ଏବେ ଯାଇ ବି ବୁଝିପାରୁନୁ। ଲାଗୁଛି ଏଥର ମାନେ ଆମମାନଙ୍କ କଥା ତାଙ୍କ କାନରେ ନିହାତି ପଶିବ ଆଉ ସେ ନୋଟିଫିକେସନ ଶୀଘ୍ର ହିଁ ବାହାର କରିବେ। ଯେତେବେଳେ ରାଜ୍ୟରେ ଏତେ ସାରା ଶିକ୍ଷକ ପଦବୀ ଖାଲି ପଡିଛି ଆପଣ ମାନେ ଚତୁର୍ଥ ଥର ପାଇଁ ଧାରଣାରେ ବସୁଛନ୍ତି ତା ପୁଣି ଅହରାତ୍ର କାହିଁକି କଣ ଭାବୁଛନ୍ତି ସରକାର ଆପଣମାନଙ୍କୁ ଭୋଟର ଭାବୁନାହାନ୍ତି? ମେନ୍ ହଉଛି ସରକାର ଭାବୁଛି କି କେମିତି ବିନା ନୋଟିଫିକେସନ ମାନେ ବାହାର କରିକି ଟିଚର ପୋଷ୍ଟ ସିଏ ସେଇ କମ ଟିଚରରେ କମ ପଇସା ଦେଇକି ସେ ତାଙ୍କୁ କେମିତି ସ୍କୁଲ ଚଲେଇବ। ଆମେ ନିଜେ ଦେଖୁଛୁ ଆମେ ଯୋଉ ଯୋଉ ସ୍କୁଲ ମାନଙ୍କରେ ସବୁ ପଢି ଆସିଛୁ ଏଇ 2026ରେ ବହୁତ ସାରା ଶିକ୍ଷକ ସବୁ ରିଟାୟାର କରିଛନ୍ତି। ସେ ସ୍କୁଲରେ ଗୋଟେ ଦୁଇ ଜଣ କିମ୍ବା ତିନି ଜଣ ଟିଚର ଗୋଟେ ଗୋଟେ ସ୍କୁଲ ଚାଲୁଛି ମାନେ ପ୍ରଥମରୁ ଦଶମ ଯାଏଁ ସ୍କୁଲ ଚାଲୁଛି। ଆମେ ଏତେ ଜଣ ଆଶାୟୀ ବସିଗଲୁଣି ମାନେ ପ୍ରତିବର୍ଷ ବିଏଡ୍ ପିଲା ବାହାରୁଛନ୍ତି ତାପରେ ବି ଏତେ ଦାବି ଏତେ ପରେ ବି ସରକାର କାହିଁକି ତା ନିଦ ଭାଙ୍ଗୁନି ଆମେ ଏବେ ଯାଇ ବି ବୁଝିପାରୁନୁ। ଆଉ ଏଇଥର ତ ନିହାତି ତାଙ୍କ ନିଦ ଭାଙ୍ଗିବ ଆମେ ଭଙ୍ଗେଇକି ହିଁ ରହିବୁ ଆମେ ଏଇଠି ଅପେକ୍ଷା। ନିତ୍ୟାନନ୍ଦ ଗଣ୍ଡ କହିଲେ ନେବୁଡା ନେବୁଡା ଏପଟେ ଶିକ୍ଷକ ମାନେ ଶିକ୍ଷା ବ୍ୟବସ୍ଥା କୋଉଠିକି ଗତି କରୁଛନ୍ତି? ଶିକ୍ଷା ବ୍ୟବସ୍ଥା କୁଆଡକୁ ଗଲାଣି ସେମାନଙ୍କ ଏଇ ନିଯୁକ୍ତି ଦେବା ପ୍ରୋସେସ ଆପଣ ଜାଣିପାରୁଥିବେ। ଏଣେ କହୁଛନ୍ତି କି ଆମେ ଶିକ୍ଷା ବ୍ୟବସ୍ଥା ସୁଧାରୁଛୁ ଆମେ ଶିକ୍ଷା ବ୍ୟବସ୍ଥା ସୁଧାରୁଛୁ ଆମେ ବହି ଯଦି ବି ଭୁଲ ଅଛି ଠିକ ଆगे ଶିକ୍ଷକ ତ ସୁଧାର ଯୋଉମାନେ ପିଲାମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ତାଙ୍କୁ ତ ଆଗ ଭଲ କର। ଜଣେ ଟିଚର ଜଣେ ଏଜ ହେଇଗଲାଣି ସେମାନେ କେତେ କ୍ଲାସ କରିପାରିବେ ରିଟାୟାର୍ଡ ପରେ ତାଙ୍କୁ ଆଣିକି ପୋଷ୍ଟିଂ ଦଉଛନ୍ତି। ଯୋଉମାନେ ଆଶାୟୀ ଅଛନ୍ତି ଯୋଉମାନେ ପଢେଇବା ପାଇଁ ଉଚ୍ଚୁକ ତାଙ୍କୁ ହିଁ ସୁଯୋଗ ଦଉନାହାନ୍ତି ସେମାନେ ଆଜି ରାଜରାସ୍ତାରେ ବସିଛନ୍ତି। ତ ସେ ଏଇ ଏମିତି ହିଁ ଆସୁଛି ଶିକ୍ଷା ବ୍ୟବସ୍ଥା କିଛି ପଦବୀ ବାହାରିଲା ଯୋଉମାନେ ଅବସର ନେଇଛନ୍ତି ତାଙ୍କୁ ହିଁ ହଁ ସେଇ କଥା ହିଁ କହୁଛି। ସରକାରଙ୍କର କଣ ହଉଛି ସେଇଟା ତ ପଚାରିବାକୁ ଆସୁ କି କାହିଁକି ଏତେ ଅନ୍ୟାୟ ଆମ ସହିତ ହିଁ କାହିଁକି ଆମେ ଏତେ ଦିନ ଅପେକ୍ଷା କଲୁ ଏତେ ଷ୍ଟ୍ରାଇକ ବି କଲୁଣି ଏଇଟା ଲାଷ୍ଟ ଆଉ ଏଇଟା ନିହାତି ତାଙ୍କ ଉପରେ କିଛି ନା କିଛି ପ୍ରଭାବ ପକେଇବ ଆଉ ସେ ନିହାତି ନୋଟିଫିକେସନ ଉପରେ ବାହାର